ହାଏ ସାଙ୍ଗମାନେ ଜୟ ଜଗନ୍ନାଥ। ଆଜି ମୁଁ କୁଆଡ଼େ ଯାଉଛି? ଆଜି ମୁଁ ଯାଇଛି ମୋ ମାଉସୀ ଘରକୁ, କାରଣ ମୋ ମାଉସୀ ପୁଅ ଭାଇର ଗୋଟେ କୁନି ଝିଅଟେ ହେଇଛି। ଦେଖନ୍ତୁ ଭାଉଜ ତ ଝିଅ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି, ଝିଅଟା ପୁରା କ୍ୟୁଟ୍ ଦେଖାଯାଉଛି ନା। ତ ଝିଅ ଆମର ରେଡ଼ି ହେଇ ପଳେଇ ଆସିଲା ସତ୍ୟନାରାୟଣ ପୂଜା କରିକି। ଏଇଠି ତା ମାମୁଁ ତାକୁ ନେଇ ଆସିଥିଲେ ପୂଜା ପାଇଁ। ଆମ ଝିଅର ନାଁ ଦିଆ ହେଲା ମାହେଶ୍ୱରୀ ବିଶ୍ୱାଳ। ତାପରେ ଏଇଠି ତା ନାଁରେ କିଛିଟା ଏଠି ଭଜନ କୀର୍ତ୍ତନ ଚାଲିଛି। ଲୋକମାନେ ବହୁତ ସୁନ୍ଦର ସୁନ୍ଦର ଭଜନ ଗାଉଛନ୍ତି। ଭଜନ ସରିଲା ପରେ ମୁଁ ପଳେଇ ଆସିଲି ଖାଇବା ପାଖକୁ, କାରଣ ଖାଇବା ଯୋଉଠି ମୁଁ ସେଇଠି। ଆଉ ଖାଇବାରେ ହେଇଥିଲା ଭାତ, ଡାଲି, ମିକ୍ସଚର, କୋବି କୁର୍ମା, ଖଟା, ପାସ୍, ପାମ୍ପଡ଼। ଖାଇବାଟା ବହୁତ ହି ଟେଷ୍ଟ ଥିଲା। ଆମେ ଫେରିବା ବାଟରେ ଆମ ଗାଁ ପାଖରେ ସରସ୍ୱତୀ ମାଆଙ୍କର ବିସର୍ଜନ ଚାଲିଥିଲା। ସେଠି ବିସର୍ଜନ ସମୟରେ କେତେ ସୁନ୍ଦର ଭାବରେ ଏଇ ବ୍ୟକ୍ତି ଜଣକ ଲୋକମାନଙ୍କୁ ମନୋରଞ୍ଜିତ କରୁଛନ୍ତି। ହାତରେ ନିଆଁକୁ ଧରିକି, ଯେଉଁ ନିଆଁକୁ ଆମେ ଡରୁ ତା ପାଖକୁ ଯାଉନା, ସେଇ ଲୋକ ଜଣକ ନିଜର ପରିବାର ପାଇଁ ଏ ନିଆଁକୁ ହାତରେ ବେକରେ ଧରି ଲୋକମାନଙ୍କୁ ମନୋରଞ୍ଜିତ କରୁଛନ୍ତି। ଦେଖନ୍ତୁ ନିଜ ସାହସିକତାର, ନିଜ କଳାର ପ୍ରଦର୍ଶନ ଦ୍ୱାରା ତାଙ୍କୁ ଆମେ ଧନ୍ୟବାଦ ଦେବା ଉଚିତ। ତାପରେ ଏଇଠି ଆମ ହରପ୍ରଭୃତି ନୃତ୍ୟ ବ୍ଲଗଟି ଏଇଠି କରୁଛି। ଜୟ ଜଗନ୍ନାଥ।